ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଗଞ୍ଜାମରେ ଚାଞ୍ଚଲ୍ୟ, କୋକେଇରୁ ପୁଣି ଜୀବିତ ହୋଇ ଘରକୁ ଫେରିଲେ ମୃତ ବ୍ୟକ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଲାଉଖାଲ ଗାଁରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ସୀମାଞ୍ଚଳ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଗତ ଦୁଇ ଦିନ ହେବ ଛେଳି ଚରାଇବାକୁ ଯାଇ ନିଖୋଜ ଥିଲେ। ତେବେ ଗାଁ ଓ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ସୀମାଞ୍ଚଳକୁ ଅଚେତ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର କରିଥିଲେ। ତେବେ ସୀମାଞ୍ଚଳ ମରିଯାଇଥିବା ଭାବି ଘରେ କାନ୍ଦ ବୋବାଳି ସହ କୋକେଇରେ ତାଙ୍କୁ ଦାହ କରିବାକୁ ଶ୍ମଶାନକୁ ନେଉଥିବା ବେଳେ ଅଧା ରାସ୍ତାରେ ହଠାତ୍ କୋକେଇ ଉପରେ ଉଠି ବସି ପଡ଼ିଥିଲେ ସୀମାଞ୍ଚଳ। କୋକେଇ ଧରିଥିବା ଲୋକେ ଭୟରେ ଧାଇଁ ପଳାଇଥିବା ବେଳେ ପରେ ପରିବାର ଲୋକେ ସୀମାଞ୍ଚଳକୁ ନେଇ ସୋରଡ଼ା ମେଡିକାଲରେ ଚିକିତ୍ସା କରାଇଥିଲେ ଏବଂ ସେ ସୁସ୍ଥ ଥିବା ଜଣାପଡ଼ିଛି। କଣ ହେଇଥିଲା ଘଟଣା? ଘଟଣା କେଉଁ ବୋଲେ ମୋତେ 4-3 ଦିନ ପୂର୍ବରୁ ଜ୍ୱର ହେଉଥିଲା। ଜ୍ୱର ମୁଁ କାଲି ଖାଇଲି ପୁଣି ଖାଇକି ମେଡ଼ିକୁଲ ଆଣିଲି। ଘଟେ ବନ୍ଦ ମୁଁ ମେଡ଼ିକୁଲରେ ଚରେଇଲି, ମୋତେ ଘଟେ ଉତାରୁ ଜ୍ୱର ହେଇଗଲା। ଜ୍ୱର ହେଲେ ମେଡ଼ି ପେଟ ପୁଡ଼ିଆ ହେଇଯାଇଥିଲି, ବୁଲି ବୁଲି ଗାଁକୁ ପଳେଇଲେ ମୁଁ ସେଠି ଜ୍ୱର ହେଲା ବୋଲି ପଡ଼ିବି ଏକା ପଡ଼ି ରାତି ସାରା ପଡ଼ିଲି ଏକା ଭାଇ ମାନେ ଆଜି ସକାଳୁ ଖୋଜା ଲାଗିଲା ମୁଁ ଜଗଲ ହେଲେ ଖୋଜିକିରି ଗାଁକୁ ନେଲେ। ଗାଁକୁ ନେଲା ଭିତରେ ମୋ ପାଖରେ ହଉଛୁ କିଛି ବିଲକୁଲ ନାହିଁ, ଜାଣିଲା ବିଲକୁଲ ହଉଛୁ ନାହିଁ ଭିତରେ କ'ଣ କରିବା, ମୋର ତ ଗଲା। ହେଲେ କାଠ ଡାଙ୍ଗ ଖୋଜା ଖୋଜିକିରି ଆଉ ପଞ୍ଚାନକୁ କାଠ ଆଗ ଦେଖି ନେଲେ ସେଣୁ ମୋତେ କୁକୁର ବାନ୍ଧିକିରି ନେଇଗଲେ ନେଲେ ଅଧବାଟ ନେଇକିରି ମୁଖ ଚାଳ ଦେବା ପାଇଁ ବି ସବୁ ଲୁଗାପଟା କାଢ଼ିଲା ଭିତରେ ମୋର ହୌସ ଆସିଲୁ ସେଠି ଆଇଲା ହୌସ ବୋଲି ବୋଲେ ଗାଁକୁ ଖାନ୍ଦରେ ପକେଇ ନେଇଗଲେ। ନେଇକିରି ସେ ଚଉରାଟେ ବସେଇକିରି ତେଲ ଫେଲ ଟିକେ ଘଷାଘଷି କଲୁକୁରୁ ମାଆଙ୍କୁ ଟିକେ ବସା ଉଠା ହେଲୁ ଆରେ ହରେ ଟେମ୍ପୁ ଡାକ ଆକୁ ମେଡ଼ିକାଲ ନିଅ ଏତିକି କଥାଟା ଆଉ କିଏ ତାକୁ ସବୁ ଇଏ କରିକିରି କାନ୍ଦ ବୋବ ସବୁ ଗାଁରେ ଯାକ ହେଇକିରି ତାକୁ କୋକେଇ ବାଡ଼ି କରିକି ଧରିକି ଆସିଲୁ। ହେଲେ ଆମ ଗାଁ ପାଖରେ ଏକା ତାକୁ ଆଉଥରେ ମୁଖ ଥାଳ ଦିଆହେବ, ଦିଆହେଲେ ମୁଖ ଥାଳ ଯେତେବେଳେ ଦେବେ ସେତେବେଳେ ଆଉ ଥରେ ଲୁଗାପଟା ଖୋଲିକିରି ତାର ପାଟିରେ ମୁଖ ଥାଳ ଦେବା ବୋଲି ରହିଲୁ। ସେ ଏମିତି ପାଟି କରୁଛି ଆଉ ବୋଲେ ସେଠି ସେ ଦେଖ ପାଟି ଇଏ କରୁଛି ତାର ଆଉଥରେ ଜୀବନ ପଳେଇଲା ଫିଟ ବୋଲୁ ଆଉଥରେ ତାକୁ ଗାଁକୁ ଧରି କଲୁ, ମେଡ଼ିକାଲ ଆଣିଲୁ, ଗାଁକୁ ନେଲୁ, ଚହୁରାରେ ବସେଇଲୁ। ବସେଇକି ତାକୁ ହାତରେ ତେଲ ଫେଲ ମୁଣ୍ଡରେ ଘଷାଘଷି କଲୁ, ଘଷାଘଷି ଅଟୋ ଡାକ ତାକୁ ଦେଖିବା ମେଡ଼ିକାଲ ନେବା ବୋଲୁ ମେଡ଼ିକାଲ ବି ହାତରେ ଧରିକି ଆସିଲୁ। ଏବେ କେମିତି ଅଛି ଲୋକ କଥାବାର୍ତ୍ତା କହୁଛି, ଚାଲବୁଲ କରୁଛି, ଚାଲବୁଲ ଟିକେ କରୁଛି, କଥାବାର୍ତ୍ତା ହେଉଛି ସାର୍ଙ୍କୁ କହିକିରି ଏ ପ୍ରକାର ହେଇଛି ସାର୍, ଏବେ ଯେମିତି କହିଲୁ ସେମିତି ସାର୍ଙ୍କୁ କହିଲୁ ସାର୍ ସେଠୁ ହଉ ଦେଖିବା ଯଦି ତାର ଯଦି ଜୀବନ ଭାଗ୍ୟ ଅଛି ତ ବଞ୍ଚିଲେ ନହେଲେ ଗଲାଗଲ କଲା ଆଉ ବୋଲି ବୋଲେ ସାର ଗୋଟେ ସାଲୁନ ଦେଲେ ମାତ୍ର ଗୋଲ ତାଲ ଟିକେ ହଉ। ତ ନା କ'ଣ? ବଞ୍ଚାରଣ ମଳିକ। କ'ଣ ହେଇଛି ଭାଇ ଘଟଣା? ଘଟଣା ହେଲା ତାକୁ ଟିକେ ଟିକେ ଜ୍ୱର ହେଉଥିଲା ସୀମାଞ୍ଚଳ ମଳିକକୁ ପହରଦିନ, କାଲି ସେ ମେଣ୍ଡି ଧରି ଗଲା ଇଆଡ଼େ ଦେଖିକି କୁହ। ହଁ, ମେଣ୍ଡି ଧରି ଗଲା ଭିତରେ ତାକୁ ଜ୍ୱର ହେଇଥିବ କି କ'ଣ, ସେ ଜ୍ୱର ହଉ ସେ ସେଠୁ ଶୋଇପଡ଼ୁଛି, ସବୁ ଜ୍ୱର ମୁଣ୍ଡକୁ ପଳେଇଥିବ। ତାପରେ ମେଣ୍ଡିଯାକ ଚରିକି ସନ୍ଧ୍ୟାକୁ ଆସିଲେ ଆମେ ତାକୁ ଖୋଜାଖୋଜି କଲୁ, ଆଉ ତାର କିଛି ଖୋଜ ଖବର ପାଇପାରିଲୁନୁ। ସକାଳୁ ଆଉ ଥରେ ଖୋଜାଖୋଜି କଲୁ, ଗୋଟେ ଜାଗାରେ ପଠିଲା ବିଲମାଳେ, ସେଠୁ ଧରିକି ଆସିଲୁ, ତାର ସାନ୍ସ ନାହିଁ। ସେ ମରିଗଲା ବୋଲିକିରି ସମସ୍ତେ କାଣ୍ଡ ବୋବ ହେଲେ, କାଠ ପତ୍ର ଯୋଗାଡ଼ ଯୋଗାଡ଼ କରିକିରି ଆମେ ତାକୁ ନେଉଥିଲୁ। ସେ ବାଟରେ ତାକୁ ମୁଖ ଚାଉଳ ଦେଲାରୁ ଟିକେ ଖୁରୁ କିନା ହେଲା, ଆମେ ଭାବିଲୁ ଯେ ନାଇଁ ଇଏ ମରିନି ବଞ୍ଚିଛି, ଆକୁ ନେବା ମେଡ଼ିକାଲ ଦେଖା କରିବା। ମେଡ଼ିକାଲ ନେଇ ଯେତେବେଳେ ଦେଖା କଲୁ ସେଲାନ ଫେଲାନ ଦେଲୁ, ମାଉଣ୍ଟ ସାନ୍ସ ହେଲା, କଟା ଆଶା କଲା, ଚାଲୁଲୁ ହେଲା। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।